ସୁଭଦ୍ରା, ନେ ମୋ ଫୋନ ନମ୍ବର ନା ତୁମର ଖୋଜି ସୁଖେ ସେନ୍ଦ୍ର ବିଜ୍ଞାନ କଲେଜ ହେଉଛି ଆଜି ବିଜ୍ଞାନର ପଢ଼ା ଦଶମ ପାଠ। ଦଶମ ପାଠରେ ଅଛି ପୃଥିବୀ ଓ ଆକାଶ। ପିଲାମାନେ ତୁମେ ଆମେ ପୃଥିବୀରେ ଜାଣିଛ, ପୃଥିବୀ ତ ଦେଖିନ, ପୃଥିବୀ ଇଏ ଗୋଟେ ଗ୍ରହ ବୋଲି ଜାଣିଛ। ପିଲାମାନେ ପୃଥିବୀ ଆଉ ଆକାଶ, ପୃଥିବୀ ବିଷୟରେ କିଛି ଜାଣିଛ, ଆକାଶକୁ ତୁମେ ଆମେ ଦେଖିଛ। ଆକାଶ ସକାଳେ କେମିତି ଦେଖାଯାଏ? ଧଳା ଦେଖାଯାଏ, ରାତିରେ କଳା ଦେଖାଯାଏ। କାହିଁକି ନା ସକାଳେ ଦିନ ଥାଏ, ରାତିରେ ଯେତେବେଳେ କଳା ଦେଖାଯାଏ ସେତେବେଳେ ରାତି ଥାଏ। ଆଜି ଆମେ ସେଇ ପୃଥିବୀ ଓ ଆକାଶ ବିଷୟରେ କିଛି ଜାଣିବା। ଦେଖ, ତୁମ ଘର ବାହାରକୁ ଟିକେ ଯାଅ, ଦେଖିବ କଣ ଆକାଶରେ କଣ କଣ ଦେଖାହଉଛି। ସକାଳ ଆକାଶରେ କଣ ଦେଖାଯାଏ? ସକାଳ ଆକାଶରେ ଦେଖାଯାଏ ସୂର୍ଯ୍ୟ ଓ ମେଘ ଖଣ୍ଡ। ବାଦଲ ସବୁ ଚାଲିଲେ ସେଇ ମେଘ ଖଣ୍ଡ ଗୁଡିକୁ ତୁମେ ଦେଖିପାରିବ, ଆଉ ସୂର୍ଯ୍ୟ ଦେଖିପାରୁଛ। ରାତି ଆକାଶରେ କଣ ଦେଖୁଛ? ତାରା ଦେଖୁଛ, ଚନ୍ଦ୍ର ଦେଖୁଛ, ଆଉ ଗ୍ରହ ଅଛି କିନ୍ତୁ ତୁମେ ଗ୍ରହ ଗୁଡିକ ଦେଖିପାରୁ ନାହଁ। ତାପରେ ଦେଖ, ଗଛ ଲତା, ପଶୁପକ୍ଷୀ ଓ ଆମେ ସମସ୍ତେ ପୃଥିବୀରେ ରହୁଛୁ। କୋଉଠି ଆମେ ରହୁଛୁ? ପୃଥିବୀରେ ରହୁଛୁ। ଆଜି ଆମେ ସେଇ ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଆଉ ଗ୍ରହ ମାନଙ୍କ ବିଷୟରେ କିଛି ପଢିବାକୁ ଯାଉଛେ। ଦେଖ, ଆଜି ଆମେ କରୁଛେ କଣ, ପୃଥିବୀ ଆକାଶ ସିଲ ପକେଇକି ଆଗେ ଖାତାରେ ଲେଖିଦିଅ। ପୃଥିବୀ ଓ ଆକାଶ, ଦେଖ ସୂର୍ଯ୍ୟ ଆଲୋକ ଦେଉଥିବା ଗୋଟିଏ ଉତ୍ତପ୍ତ ଜ୍ୱଳନ୍ତ ପିଣ୍ଡୁଳା। ଆମେ ଆମେ ଏଥିରୁ ଜାଣୁଛେ ସୂର୍ଯ୍ୟର ନିଜର ଆଲୋକ ଅଛି। ଏହାକୁ ନକ୍ଷତ୍ର କହୁ, ଯାହାର ନିଜର ଆଲୋକ ଅଛି ଆମେ ତାକୁ ନକ୍ଷତ୍ର ବୋଲି କହୁ। ପୃଥିବୀ ସୂର୍ଯ୍ୟର ଗୋଟିଏ ଗ୍ରହ, ଚନ୍ଦ୍ର ପୃଥିବୀର ଗୋଟିଏ ଉପଗ୍ରହ। ତାହେଲେ ପୃଥିବୀ ଗୋଟିଏ ଗ୍ରହ, ଚନ୍ଦ୍ର ପୃଥିବୀର ଗୋଟିଏ ଉପଗ୍ରହ। ପୃଥିବୀ କାହାର ଗ୍ରହ? ସୂର୍ଯ୍ୟର ଗୋଟିଏ ଗ୍ରହ। ସୂର୍ଯ୍ୟରେ କେତୋଟି ଗ୍ରହ ଅଛି? ଆଠଟି ଗ୍ରହ ଅଛି। କଣ କଣ? ପୃଥିବୀ, ବୁଧ, ଶୁକ୍ର, ଶନି, ମଙ୍ଗଳ, ନେପଚୁନ୍, ଆଉ କଣ ବୃହସ୍ପତି, ଏମିତି ଆଠଟି ଗ୍ରହ ଅଛି। ତମର ଯେମିତି ଗୋଟିଏ ପରିବାର ଅଛି ସୂର୍ଯ୍ୟଙ୍କର ଅଛି, ସେମିତି ପରିବାର ଅଛି, ତାହାକୁ କଣ କୁହାଯାଏ? ସୌରଜଗତ ବୋଲି କୁହାଯାଏ। ସେଇ ସୌରଜଗତରେ ସୌରଜଗତ କାହାକୁ ନେଇ ଅଛି? ତା ସୂର୍ଯ୍ୟ, ଗ୍ରହ ଓ ଗ୍ରହାଣୁପୁଞ୍ଜ ମାନଙ୍କୁ ନେଇ ସୌରଜଗତ ଗଠିତ ହୋଇଥାଏ। ଚନ୍ଦ୍ର ପୃଥିବୀ ଚାରିପଟେ ଘୁରୁଛି, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି। ପୃଥିବୀ ଓ ଚନ୍ଦ୍ରର ନିଜର ଆଲୋକ ନାହିଁ, ଏଗୁଡିକ ସୂର୍ଯ୍ୟର ଆଲୋକରେ ଆଲୋକିତ ହୋଇଥାନ୍ତି। ପୃଥିବୀ ମଧ୍ୟ ସବୁବେଳେ ନଟୁ ଭଳି ଘୁରୁଛି। ତାହେଲେ ଆମେ ଦେଖିବା କେତେ ନମ୍ବର, ସୂର୍ଯ୍ୟ ଏକ ଡ୍ୟାସ, ସୂର୍ଯ୍ୟ ଏକ ନକ୍ଷତ୍ର। ପୃଥିବୀ ଏକ ଗ୍ରହ, ଚନ୍ଦ୍ର ଗ୍ୟାସର ଏକ ଉପଗ୍ରହ, ଚନ୍ଦ୍ର ପୃଥିବୀର ଏକ ଉପଗ୍ରହ। ଚନ୍ଦ୍ର ଏକ ଗ୍ୟାସ, ଚନ୍ଦ୍ର ଏକ ଉପଗ୍ରହ, ଚନ୍ଦ୍ର ଓ ପୃଥିବୀ ଗ୍ୟାସର ଆଲୋକରେ ଆଲୋକିତ ହୁଅନ୍ତି।
चंद्र पृथ्वी गैस आवर्त हुंती ताहले सूर्य आलोक रे आवर्त हुंती ताहले निजर आलोक नाही पृथ्वी और चंद्र रा निजर आलोक नाही। तात्र देख तुम गोटे चित्र देची फायर वाइज टाइप रे चित्र ते देची नाही। देख सूर्य मझे अछि तात्र पृथ्वी के परी अंडाकृति रे घुरुछि देखी सरला देखा ये किए ये सूर्य चित्र रे देखो पृथ्वी गोटे अंडाकार कथा सूर्य चारिपटे घूरुछि पृथ्वी किपरि अंडाकृति रे आकार रे सूर्य चारिपटे घूरुछि एही पदम को पृथ्वी रे कक्ष कहा जाए एवं कौन कहे कक्ष कहा जाए पृथ्वी सूर्य सहित घूरिया फल पृथ्वी ऋतु परिवर्तन होई एमती जो सी अंडाकृत घूरू से पृथ्वी ने ऋतु परिवर्तन ग्रीष्म शीत वर्षा भाई विभिन्न ऋतु तुम्हें अनुभूत अनुभव कर विषय उपर क्लास तुम्हें चतुर्थ पंचम गले आसी जान सूर्य किरण पृथ्वी दिन हुए पृथ्वी उत्ताप पाई उत्ताप न पाइले पृथ्वी एत शीतल बची पारि न कारण पृथ्वी हूँ गोटे माटी और जल या शीतल पिंडुला पृथ्वी गोटे कौन पृथ्वी ने माटी आनी अच्छी सी बहुत शीतल कि सूर्य मानक आलोकित होता पाई से पृथ्वी दिन राति अंडाकृति आकार ऋतु परिवर्तन पृथ्वी सूर्य आलोक आलोकित हो दिन राति होते पृथ्वी कौन कर सूर्य ऋतु घूरू जिते पृथ्वी जो अंश सूर्य आलोकित रोच दिन हूँ जो सूर्य आलोक रोने से पृथ्वी अंश गुड में राति तुम्हें शुणी भारत आमेरिका जिते आम भारत दिन हूँ आमेरिका राति हूँ आमेरिका दिन हम आम राति कहीं पृथ्वी जो बुलू से आमेरिका गुट सूर्य सूर्य न रोचे राति होता आमेरिका जो गोटे अच्छी पृथ्वी से सूर्य आग को सामना से दिन कर देखा सूर्य उदय अस्त है आम को लगे सूर्य बुलू पृथ्वी स्थिर अच्छी मात्र सत्य नुहे कारण तुम्हें गाड़ी जाऊ गाड़ी लगुच गता दौड़ी लमी जाऊँ आम कि स्थिर अच्छे कि सत्य नुहे आम गाड़ी में गोटे जगह अने जगह गता स्थिर हो दौड़ी से जगह था देख आम चलता रेलगाड़ी मतलब गला रास्ता गलता गति कर
पृथ्वी नटु भाई उल्टी सूर्य गति गला भाई जना पड़े पृथ्वी सब पश्चिम पूर्व नटु भाई उल्टी सूर्य पूर्व पश्चिम को गति करे पृथ्वी पृथ्वी पश्चिम पूर्व को गति कर सूर्य पूर्व पश्चिम को गति कर जो गैस नंबर करते छ नंबर पृथ्वी सब गैस दिगर गैस दिग को गति कर पश्चिम दिगर पूर्व दिग को गति करें सूर्य स्थिर पृथ्वी पृथ्वी चंद्र सूर्य चारे गुरु पृथ्वी आकार पे पृथ्वी आकार किपरी पे कमला देखीच खड़ी के घूर देखा घोल लाल
ଖଡ଼ିକିଆ ନେଇକି ତୁରେଇ ଦେବ, ଖଡ଼ିକିଆ ରେ ଆଉଟି ଘୁରିବ, ଘୁରିଲେ ଦେଖିବ ଆଉ ଆଉଟି କାଟିକି ଆଉରେ ଅକ୍ଷ ମଳି, ଏଣୁ ଆଉଟି ତାର ଅକ୍ଷ ଚାରିପଟେ ନଟୁ ମଳି ଘୁରୁଛି। ଏହିପରି ପୃଥିବୀର ଗୋଟିଏ ଅକ୍ଷ ଅଛି ଯାହାକୁ ଆମେ ଦେଖିପାରୁ ନାହୁଁ, ସେହି ଅକ୍ଷ ଚାରିପଟେ ପୃଥିବୀ ସବୁବେଳେ ନଟୁ ମଳି ଘୁରୁଛି। ପୃଥିବୀ ଥରେ ନିଜ ଅକ୍ଷରେ ଗୋଟେ ଘୁରିବାକୁ 24 ଘଣ୍ଟା ସମୟ ନିଏ। ପୃଥିବୀ ତାର ଅକ୍ଷ ଚାରିପଟେ ଘୁରିବାକୁ ଗ୍ୟାସ ସମୟ ନିଏ। ଚବିଶ ଘଣ୍ଟା ବା ଏକ ଦିନ କେତେ ଘଣ୍ଟା ନିଏ? 24 ଘଣ୍ଟା ସମୟ ନିଏ। ଦେଖ ସେ ଦେଇଛି ପରୀକ୍ଷାଟିକୁ ନିଜେ କର। ଲୋକଟି ଓ ମହମବତୀଟି ଆଣି ଟେବୁଲ ଉପରେ ବା ଚଟାଳ ରଖ, ମହମବତୀଟିକୁ ଜଳା, ଲୋକଟିକୁ ମହମବତୀ ଆଗରେ ଆଣି ରଖ, ଶ୍ରେଣୀଗୃହରେ ଧୈର୍ଯ୍ୟ ପଦାର୍ଥ ବନ୍ଦ କର। କଣ ଦେଖୁଛ ତୁମେ? ଯେତେବେଳେ ଗ୍ଲୋଭଟି ଆଣିବ, ଗ୍ଲୋଭ ଏଠି ଗ୍ଲୋଭଟି ରହିବ, ଏଠି ଏଠି କଣ କରିବ? ମହମବତୀଟା ଯେତେବେଳେ ଜଳିବ ଏଠି ମହମବତୀଟି ଜଳିବ, ସେ କଣ ହବ? ଗ୍ଲୋଭଟିକୁ ଗ୍ଲୋଭରେ ଯେଉଁ ଅଂଶଟି ମହମବତୀ ଆଗରେ ରହିବ ସେଇଠି କଣ ହବ? ଲାଇଟ୍ ରହିବ ବା ଆଲୁଅ ରହିବ। ଗ୍ଲୋଭଟିକୁ ବୁଲେଇଲା ପରେ ଯେଉଁ ଅଂଶଟି ମହମବତୀ ପଛ ପଟକୁ ମହମବତୀର ଆଲୁଅର ପାଖରୁ ଘୁମିଯିବ ସେଇଠି କଣ ହବ? ଅନ୍ଧାର ହୋଇଯିବ। ଗ୍ଲୋଭର ଯେଉଁ ଅଂଶ ଯାକ ଆଲୋକ ହୋଇଥିଲା ସେଇ ଅଂଶଟିକୁ ଧଳା କାଗଜରେ ଅଠା ଦେଇ ଘୋଡ଼େଇ ଦିଅ, ଗ୍ଲୋଭଟିକୁ ଧୀରେ ଧୀରେ ଘୋଡ଼ାଅ। ଦେଖ ଧଳା କାଗଜ ଲାଗିଥିବା କ ଅଂଶ ଧୀରେ ଧୀରେ ମହମବତୀ ସାମ୍ନାରୁ ଚାଲି ଯାଉଛି, ଧଳା କାଗଜ ନ ଲାଗିଥିବା ଅଂଶ ମହମବତୀ ସାମ୍ନାକୁ ଆସୁଛି ଓ ଆଲୋକିତ ହେଉଛି। ସେ ସମୟରେ ଧଳା କାଗଜ ଲାଗିଥିବା ଅଂଶରେ ଆଲୋକ କରୁନି, ଏଣୁ ସେଠାରେ ଅନ୍ଧାର ହୋଇଛି। ପୁଣି ଥରେ ଗ୍ଲୋଭଟି ଘୋଡ଼ାଇଲେ ଦେଖିବ ଧଳା କାଗଜ ଲାଗିଥିବା ଅଂଶ ମହମବତୀ ସାମ୍ନାକୁ ଆସି ପୁଣି ଆଲୋକିତ ହେଉଛି। ଏପରି କାହିଁକି ହେଉଛି? କାହିଁକି ନା ଗ୍ଲୋଭ ଉପରେ ପୃଥିବୀ ସେମିତି ସୂର୍ଯ୍ୟ ଚାରିପଟେ ଯେତେବେଳେ ଘୁରୁଛି ପୃଥିବୀ ଯେଉଁ ଅଂଶଟି ସୂର୍ଯ୍ୟଙ୍କ ସାମ୍ନାରେ ରହୁଛି ସେହି ଅଂଶଟି କଣ ହେଉଛି? ଆଲୋକ ହେଉଛି। ଆମେ ସେତେବେଳେ ଜାଣିପାରୁଛେ ଏବେ ଦିନ ହେଲା, ଯେତେବେଳେ ପୃଥିବୀ ସୂର୍ଯ୍ୟଙ୍କ ପଟୁ ପଳାଉଛି ବା ସୂର୍ଯ୍ୟ ପୃଥିବୀର ଯେଉଁ ଅଂଶ ସୂର୍ଯ୍ୟଙ୍କ ପଛ ପଟକୁ ରହୁଛି ସେହି ଅଂଶ ରାତି ହେଉଛି। ଏଠାରେ ଗ୍ଲୋଭଟି ପୃଥିବୀର ପ୍ରତିରୂପ ବା ମଡେଲ। ପୃଥିବୀ ଯେପରି ନିଜ ଅକ୍ଷ ଚାରିପଟେ ଘୁରିବା ସଙ୍ଗେ ସଙ୍ଗେ ସୂର୍ଯ୍ୟଙ୍କ ଠାରୁ ଆଲୋକ ପାଏ, ଗ୍ଲୋଭଟି ସେହିପରି ନିଜ ଅକ୍ଷ ଚାରିପଟେ ଘୁରୁଛି ଓ ମହମବତୀ ସୂର୍ଯ୍ୟଙ୍କ ପରି ଆଲୋକ ଯୋଗାଉଛି। ଗ୍ଲୋଭଟି ଗୋଲ ହୋଇଥିବାରୁ ତାହାର ସବୁ ଅଂଶ ଏକାଳରେ ଆଲୋକିତ ହେଉ ନାହିଁ, ସେହିପରି ପୃଥିବୀ ଗୋଲ ହୋଇଥିବାରୁ ତାହାର ସବୁ ଅଂଶ ଏକାଳରେ ସୂର୍ଯ୍ୟଙ୍କ ପରି ଆଲୋକିତ ହୁଏ ନାହିଁ। ତେଣୁ ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରୁଥିବାରୁ ପୃଥିବୀର ଯେଉଁ ଅଂଶ ସୂର୍ଯ୍ୟଙ୍କ ସମ୍ମୁଖରେ ଆସେ ସେଠାରେ ସୂର୍ଯ୍ୟକିରଣ ଭଳି ଆଲୋକିତ ହୋଇ ଦିନ ହୁଏ। ଠିକ ଟିକେ ପୃଥିବୀର ଅପରକାଶରେ ସୂର୍ଯ୍ୟ ଲୋକ କରୁନଥିବାରୁ ସେଠାରେ ଅନ୍ଧାର ହୋଇ ରାତି ହୋଇଥାଏ। ପୃଥିବୀ 24 ଘଣ୍ଟାରେ ଥରେ ନିଜ ଅକ୍ଷ ଚାରିପଟେ ଘୁରୁଥିବାରୁ ପୃଥିବୀର ଅଧ୍ୟା ଅଂଶ 12 ଘଣ୍ଟା ପାଇଁ ସୂର୍ଯ୍ୟ ସମ୍ମୁଖରେ ରହି ଆଲୋକିତ ହୋଇ ଦିନ ହୁଏ। ପୃଥିବୀର ଅନ୍ୟ ଅର୍ଦ୍ଧେକ ଅଂଶ ସେହି ସମୟରେ ସୂର୍ଯ୍ୟଙ୍କ ଆଲୋକ ପାଉନଥିବାରୁ ସେଠାରେ ରାତି ହୋଇଥାଏ, ଏଣୁ ଦିନ 24 ଘଣ୍ଟା ଓ ରାତି 24 ଘଣ୍ଟା ଦିନ 12 ଘଣ୍ଟା ଓ ରାତି 12 ଘଣ୍ଟା ହୋଇଥାଏ। ଦିନ ହେଉଛି 24 ଘଣ୍ଟା, ଦିନ 12 ଘଣ୍ଟା ସୂର୍ଯ୍ୟଙ୍କ ଆଡ଼କୁ ପୃଥିବୀ ଥାଏ, ଯେଉଁ ଅଂଶ ସୂର୍ଯ୍ୟଙ୍କ ଆଡ଼କୁ ନଥାଏ ସେହି ଅଂଶରେ ରାତି ହୋଇଥାଏ। ସେଥିପାଇଁ ଆମେ ଭାବୁ ଦିନ 12 ଘଣ୍ଟା ରାତି 12 ଘଣ୍ଟା।
दिन रात्री निसि गोटे दिन एन दिन बा चौबीस घंटा होता है पृथ्वी गोल निज अक्ष घूर दिन रात होता है। देख अभ्यास के बोले पृथ्वी आकार गोल हो ना कम होता पृथ्वी आकार जो गोल हो ना कम होता है देखा।